ହଇସାମି କଳି କ'ଣ ଧରୁଛୁ ତୁ ସେ ହେଟା କଲେ କି ଆଉ ସେ କଲା ଶିଳା ଶିଳା ମାନେ କ'ଣ ଜାଣିଛୁ ଶିଳା ବୋଲି ମୁଁ ମାଗିନା ଯାଇନି କ'ଣ ତୁ ଭାରି ଖୁସି ଯେ ଏଣ୍ଡିକା ଉଛଲି ହଁ ପରା କଳା ମୁଗୁନି ପଥର ନୁହଁ କି ତ କଚିକି ତ ଗାଣ୍ଡି ଫାଟି ପଥର କଳା ମୁଗୁନି ଶାନ୍ତି କ'ଣ କଲା ଆଜ୍ଞା କହୁଛି ମୋ ପ୍ରଶ୍ନ ଯଦି ପଚାରୁଛି ଉତ୍ତର ଦେବୁ ତାହେଲେ କହିବି ଯିବି ନହେଲେ ଯିବିନି ପ୍ରଶ୍ନ ସେ କ'ଣ ପଚାରିବ ଆଜ୍ଞା ଖାଲି ଯଦି ମାଇକିନା ଉତ୍ତର ନଦେବୁ ଅଣ୍ଡିରା କହ ସବୁ ଅଣ୍ଡା ତୋ ଯୋଗ ଅପଦସ୍ତ ତୁ ଦେଇପାରିବୁ କି ଆଜ୍ଞା ମୁଁ ତ ଦେବି ହଁ ମୁଁ ଗୋଟେ ପଚାରିବି ସେ କହିଲା ମୁଁ ଅଣ୍ଡିରା ଛାଡ଼ିବି ମୁଁ ଗୋଟେ ପଚାରିବି ଆଲେ କ'ଣ କହୁଛୁ କି ଧଉଣି ଆଲେ କ'ଣ ତ ହେଲେ କେଲୁରେ ତୋ ନାଁ ଦବୁଲ ଦବୁଲ ତୋ ନାଁ ପଚାରିବି ତୋ ଘରଟା ପଚାରୁଛୁ କହିଲା ମୁଁ ନେଇ ଛାଡ଼ିକି ଗୋଟେ ପଚାରିବି ନହେଲେ ଠିକ୍ ହେଇଥା ବଡ଼ ଅଛନ୍ତି ହଁ ହଉ କ'ଣ ଦେଖେ ଆଉ ଶୁଣା ଏ ସୁଜନ ଜନ କେଳାକୁ ପଚାରୁ ସେହି